ସମସ୍ତେ ଜାଣୁଛେ ଯେ ଗତ 2 ବର୍ଷ ହେଲାଣି କରୋନା ମହାମାରୀରେ ସାରା ଦୁନିଆ କେମିତି କ'ଣ କେଉଁ ସିଚୁଏସନ୍ରେ ଚାଲିଛି। ଆଉ ଏଇ ଟାଇମ୍ରେ ଆମେ ସବୁ ଯେତିକି ରିଟେଲର୍ ମାନେ ଯେଉଁ ସବୁ ଗାଁ ହଉ ମ୍ୟୁନିସିପାଲିଟି ହଉ ସବୁଆଡ଼େ ଆମେ ବସିକି ଚାଉଳ ଗହମ ଡାଲି ମଧ୍ୟାହ୍ନ ଭୋଜନ ଛୋଟ ଛୁଆମାନଙ୍କର ସ୍କୁଲ ମଧ୍ୟାହ୍ନ ଭୋଜନ ଦେଇଥିଲୁ। ଆଉ କିନ୍ତୁ ଗତ 25 ମାସ ହେଲାଣି ଆମେ ଚାଉଳ ଗହମ ଆଣିଥିଲୁ କିନ୍ତୁ ଏପର୍ଯ୍ୟନ୍ତ ଆମେ ଆମ ପ୍ରାପ୍ୟ ପାଇନୁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 24 ମାସ ଆମେ ଚାଉଳ ଗହମ ଆଣିଥିଲୁ, 24 ମାସ ଏପର୍ଯ୍ୟନ୍ତ ଆମେ ଟୋଟାଲ ତା'ର ପ୍ରାପ୍ୟ ପାଇନୁ। ଆଉ ସେଥିପାଇଁ ଆମେ ସବୁ ଏଠି ଏକଜୁଟ ହେଇଛୁ ଆମ ସରକାରଙ୍କୁ ଜଣାଇବା ପାଇଁ ଯେ କିନ୍ତୁ ଆମେ ଯେଉଁ ଏତେ ପରିଶ୍ରମ କରିକି ଏତିକି ଖରାପ ସମୟରେ ଚାଉଳ ଗହମ ବାଣ୍ଟିଥିଲୁ ତା'ର ଆମକୁ ପ୍ରାପ୍ୟ ଦିଆଯାଉ। ଆଉ ଗୋଟେ କଥା, ସେତେବେଳେ ଲୋକ କ'ଣ ଘରୁ ବାହାରୁ ନଥିଲେ, କି ଘରୁ କେହି କାହାକୁ ଛୁଉନଥିଲେ, ଆମେ ଲମ୍ବା ଶହଶହ ଲୋକକୁ ଲମ୍ବା ଲାଇନ୍ ଲଗାଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପିନ୍ଧି ଲୋକଙ୍କୁ ସାନିଟାଇଜର ଦେଇ ଚାଉଳ ଗହମ ଦେଇଥିଲେ, ଲୋକଙ୍କୁ ହାତକୁ ଛୁଇଁଥିଲୁ, ଲୋକଙ୍କୁ ଛୁଇଁକି ତାଙ୍କୁ ଜିନିଷପତ୍ର ବଣ୍ଟାବଣ୍ଟି କରିଥିଲୁ। ତାପରେ ବି ଆମକୁ କୋଭିଡ଼ ୱାରିଅର ଡିକ୍ଲେୟାର କରାହୋଇନଥିଲା ଏପର୍ଯ୍ୟନ୍ତ। ଆଉ ଏଇ କୋଭିଡ଼ ଟାଇମ୍ରେ ଆମର 100ରୁ ଅଧିକ ରିଟେଲର ଦେୟତ୍ୟାଗ କରୁଛନ୍ତି, ଆଉ ତାଙ୍କ ପରିବାର ପ୍ରତି ବି କିଛି ସରକାର ଦୃଷ୍ଟି ଦେଉନାହାନ୍ତି। ଆଉ ତାକୁ ଛାଡ଼ିଦେଲେ ଆମେ ବି ଆମ ପାର୍ଟି ଏପର୍ଯ୍ୟନ୍ତ ପାଇନୁ। ଆଉ 2017 ମସିହାରୁ ଆମେ ପୋଷ୍ଟ ମେସିନ୍ ଦ୍ୱାରା ଚାଉଳ ଗହମ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଅନଲାଇନ୍ ମୋଡ଼୍ରେ, ତ ତା'ର ପ୍ରାପ୍ୟ ଆମେ ଏପର୍ଯ୍ୟନ୍ତ 1 ବର୍ଷର ମାତ୍ର ପାଇଛୁ, ଆଉ ବାକି ବର୍ଷର ଏପର୍ଯ୍ୟନ୍ତ ପାଇପାରିବୁ। ତ ଦାବି ରଖିଛନ୍ତି ଆଉ କ'ଣ କ'ଣ ଦାବି? ଆମର ଦାବି ଅଛି ଆମକୁ ଯେଉଁ 25 8ଟା ଦାବି ଅଛି, ତା'ର ଯେଉଁ ଚାଉଳ ଗହମ ଆଣିଥିଲୁ ତା'ର ପ୍ରାପ୍ୟ ଦିଆଯାଉ, ମାଗଣା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଚାଉଳ ବାଣ୍ଟିଥିଲୁ ତା'ର ଆମ ପ୍ରାପ୍ୟ ଆମକୁ ଦିଆଯାଉ। ଆଉ ଯେଉଁ ପୋଷ୍ଟ ମେସିନ୍ ଆମେ ଚଲାଉଛୁ ବ୍ୟବହାରିକ ଖର୍ଚ୍ଚଟା ତାକୁ ଦିଆଯାଉ, ତାକୁ ମେଣ୍ଟେନାନ୍ସ ପାଇଁ ଆମେ ଯନ୍ତ୍ରାଂଶ ଚାହୁଁଛୁ। ଆଉ LED ବଲ୍ ବଣ୍ଟା ହେଇଥିଲା, LED ବଲ୍ ବଣ୍ଟା ହେଇଥିଲା ତା'ର ପ୍ରାପ୍ୟ ଆମେ ପାଇନୁ। ମଧ୍ୟାହ୍ନ ଭୋଜନ ଛୋଟ ଛୁଆଙ୍କର ମଧ୍ୟାହ୍ନ ଭୋଜନ ଦିଆ ହେଇଥିଲା, ଛୋଟ ଛୁଆଙ୍କୁ ଆମେ ଦେଇଥିଲୁ, ସ୍କୁଲ ସେତେବେଳେ ବନ୍ଦ ଥିଲା, ଛୁଆଙ୍କର ମଧ୍ୟାହ୍ନ ଭୋଜନ ତା'ର ପ୍ରାପ୍ୟ ଆମେ ପାଇନୁ। ପଶ୍ଚିମବଙ୍ଗରେ ତାଙ୍କ ସରକାର ହେଉଛି 3 ବର୍ଷର ପାଇଁ ସନଦ ଅଧିକରଣ ହୋଇଛି, ଆମର ସେଇଟା ଆମର ଗୋଟେ ଦାବି ରହୁଛି। ଆଉ କରୋନାରେ ଯେଉଁ ମୃତ୍ୟୁବରଣ କରିଛନ୍ତି 100ରୁ ଅଧିକ ଡିଲର, ତ ତାଙ୍କ ପରିବାର ପ୍ରତି ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ଆଉ ଏଇସବୁ ଦାବି ରହୁଛି, ଯଦି ଦାବି ପୂରଣ ନହେଲେ ଆମେ ତ ଶାନ୍ତିପୂର୍ଣ୍ଣ ଦାବି କରୁଛୁ। ନିଜେ ସରକାର ନିଜେ ମାନିବା କଥା ଯେ ଏଇ ସମୟରେ ଆମେ ଯେଉଁ କେତେ ବଡ଼ ଖରାପ ସମୟରେ ସାରା ଦୁନିଆ ଯେତେବେଳେ ଘରେ ବସିଥିଲା ଆମେ ବାହାରେ ବସିକି ଚାଉଳ ଗହମ ବାଣ୍ଟୁଥିଲୁ, ଲୋକଙ୍କୁ ଡାଲି ଦେଇଥିଲୁ, ମାଣ୍ଡିଆ ବାଣ୍ଟିଛୁ, ତ ଯଦି ସରକାର ଯଦି ନ ମାନିବା ଆଗାମୀ ଦିନରେ ଆମେ ଉପରକୁ ଯାଇକି ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ ବସିକି ଆଉ କ'ଣ କରିବୁ। ସାରା ଭାରତ ସାରା ଓଡ଼ିଶା ଆଜି ଆମର କଣ୍ଟ୍ରୋଲ ଡିଲର ଭାଇମାନେ ସବୁ ଜିଲ୍ଲାପାଳମାନଙ୍କୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମର ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବୁ। କ'ଣ ହେଇଛି କ'ଣ ଆଜ୍ଞା, ଯେତେବେଳେ ଜାତୀୟ ଖାଦ୍ୟ ନିରାପତ୍ତା ରିଆଙ୍କିଙ୍କରେ ଓଡ଼ିଶା ଆଜି ସାରା ଭାରତରେ ନମ୍ବର 1 ହୋଇପାରିଲା, ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଯେ ଓଡ଼ିଶାରେ କେହି ଭୋକରେ ରହିବେ ନାହିଁ, ସେହି ମହତ୍ତ୍ୱକୁ ସ୍ୱପ୍ନ କେବଳ ଆମେ PDS ଡିଲର ଭାଇମାନେ କଲେ, ଯାହାକି ଭାରତବର୍ଷରେ ଭାରତ ଦେଶରେ ନମ୍ବର 1 ଖାଦ୍ୟ ନିରାପତ୍ତାରେ ଆମ ରାଜ୍ୟ ସରକାର ପ୍ରଥମ ହେଲେ, ନମ୍ବର 1 ହେଲେ। କାହା ବଳରେ ହେଲେ ନା, ଆମେ PDS କଣ୍ଟ୍ରୋଲ ଭାଇମାନେ ଏଇ କରୋନା ମହାମାରୀ 2020 କରୋନା ମହାମାରୀ ଯେଉଁ ହେଲା ଆଜ୍ଞା, ଆମେ ସୁଚାରୁ ରୂପେ ଲୋକମାନଙ୍କର ଖାଦ୍ୟକୁ ତାଙ୍କ ଘର ପାଖରେ ପହଞ୍ଚେଇଲୁ। ତେଣୁକରି ରାଜ୍ୟ ସରକାରଙ୍କର ଆମ ପ୍ରତି, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହୁଅନ୍ତୁ, ଆମ ପାଉଣା ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ସରକାର PDS କଣ୍ଟ୍ରୋଲ ଡିଲରମାନଙ୍କର ନ୍ୟାଯ୍ୟ ଦାବି ଆଜି ଆମେ ଆମ ଜିଲ୍ଲାପାଳଙ୍କୁ ପ୍ରଦାନ କରୁଛୁ, ଏବଂ ଆଗରେ ଆମର 9ଟା ଦାବି ଅଛି ଯେ କରୋନା ମହାମାରୀ ଟାଇମ୍ରେ ସମସ୍ତ ଲୋକମାନଙ୍କୁ ଆମେ ଖାଦ୍ୟ ଯୋଗାଇଲୁ। ଦ୍ୱିତୀୟରେ ହେଉଛି MDMA ଖାଦ୍ୟ ଆମେ ସବୁ ସ୍କୁଲ ଛୁଆମାନଙ୍କୁ ଦେଲୁ, ମୋ ଘର LED ବଲ୍ ସମସ୍ତଙ୍କୁ ଦେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଆମର ନ୍ୟାଯ୍ୟ ଦାବି ଆମକୁ ପ୍ରଦାନ କରିନାହାନ୍ତି। ନ୍ୟାଯ୍ୟ ଦାବି ଆଜ୍ଞା, ଆମ ଯେଉଁ ପାଉଣା ପଇସା ଆମେ ପାଇନୁ, ଯେଉଁ କେନ୍ଦ୍ର ସରକାର ପଇସା ନ ମିଳିଲା ତାହେଲେ ଆଜ୍ଞା ଆମର ଅଛି
ଯେ ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସରେ ଆମର ଦାବିପତ୍ର ଦେବୁ। 18 ତାରିଖ ଦିନ ଅଛି ରାଜ୍ୟ ସରକାରଙ୍କ ପାଖରେ ଆମେ ଅନଶନରେ ବସିବୁ। 2 ତାରିଖ ଦିନ ଅଛି କେନ୍ଦ୍ର ସରକାର ଦିଲ୍ଲୀରେ ଆମର ଅଲ୍ ଓଡ଼ିଶା ଅଲ୍ ଆଉ ଅଲ୍ ଇଣ୍ଡିଆ କମିଟି ସରକାରଙ୍କୁ ଜଣାଇବୁ, କେନ୍ଦ୍ର ସରକାରକୁ ଜଣାଇବୁ, ରାଜ୍ୟ ସରକାରକୁ ଜଣାଇବୁ, ଆମ ଦୁଃଖ ଜଣାଇବୁ, ରାଜ୍ୟ ସରକାର ଆମ ଦୁଃଖ ବୁଝିବେ।